बाजे तो आज के पिला अलगा ढेर बाजे डीजे अछि हम गाना ढुटू ढुटू होछि डीजे लोक बड़े मजा आते से बात सुन रे डीजे प्रेम बाजे बला जोठी नाही छंद जोठी नाही मृदंग जोठी नाही हरिवन जोठी नाही हुळुहुळी सिटी नाही प्रेम आनंद बला प्रेम बाजे बाजे दर दर बोली भिक्षा मागी नहीं आज ठाकुर दर दर भिक्षा मागी रे आज ठाकुर की भिक्षा मागी धक्का दियो और चाउल बोतल कदर दियो मुठे रोषे कर खाइबी ना ठाकुर छे सब किछि मागी ना ठाकुर ए कहले धन ठाकुर या कले तुम मन भितर थिबा गर्व अहंकार को झिले दे दियो आ मोर ठाकुर समस्त के हरि नाम को ग्रहण कर हरि नाम केते बेला दरकार है केते गोडे हरि नाम केते बेला दरकार है बापा माँ जेतरे कतरा रे पड़ी रहंती सेति बेले कीर्तनिया गुडा करते पुओ माने ठीक आज धान फल नहीं आसीबो ना काई बुढ़ा हमर घरे पड़िले मरुनी तो पाखरे कीर्तन करिया गीता पढ़िया भागवत पढ़िया जल्दी केमिति बुढ़ाटा मजा या ना कोन हाथी हलाई बुढ़ाटा चाली जाउ केमिति हरि बोल हे जाउ ना हरि नाम केमिति जिंस हरि हराय नमो केश दातमय नमो हरि हराय नमो दातमय नमो हरि हराय नमो केश दातमय नमो हरि हराय नमो केश दातमय नमो दातमय मधुमय केशवय नमो दातमय मधुमय हरिगुरु वैष्णव भागवत गीता 1486 ख्रीष्टाब्द फेब्रुआरी मास 18 तारिख दिन ठाकुर जन्म होइथिले 18 कहीं हेले 19 रे हेले काहे हेले एठी गीता रहस्य कोन से रहस्य रे गीता भागवत पुराण चारि वेद पढ़िली गीता केते अध्याय गीता 18 अध्याय 18 पुराण 18 भागवत 18 वैष्णव धर्म 18 तार भीतर ठाकुर आसुछंती 18 रे धन रे हरि गुरु वैष्णव भागवत गीता बाबा आस्ते आस्ते हिंदी मनीषा डाकी गले हिंदी करते कोड़े थर फोन करतो तालिका राखिछि निमंत्रण कल तब घर पाइली तब कीर्तन पाइला मत कुकुर को बोला तो बसे गाय को कौन बुझेले को 10,000 जोरिमाना दबो नॉन तो आप कंडीशन गले नहीं खाली
ଆଇନା ତ ସାହସୀ ପଡ଼ିଲେଣି ପୁରା ଶୁଣନ୍ତୁ ଆପଣ ତ ରାଗିକରି ପଞ୍ଚମ ହେଇଛନ୍ତି ଆପଣଙ୍କୁ ଯଦି ସେ କୁକୁର କହିଛି ବୈଷ୍ଣବ କୁକୁର ଆପଣ ଟିକେ ବୁଝେଇ ଦଉନାହାନ୍ତି ଭଲ ହୁଅନ୍ତା ସମସ୍ତେ ବୁଝିଗଲେ ଭଲ ହୁଅନ୍ତା ଆପଣ ସେ ବାବଦରେ ଜାଣିଛନ୍ତି ବୋଲି ରାଗି ଯାଉଛନ୍ତି ନା ଆମେ ଭଲ ବୁଝିବାକୁ କାହିଁକି ଟୋକେଇଟା ଧରିଲେ ମୁଁ ଘରକୁ ବସିଯିବି ଆଉ ତୁ ଜାଣିନି କଣ କୁକୁର କହିଲା କୋଉଠି କହୁଥିଲା ଯେ ଏଇ ପଦ କହିଲା ବେଳକୁ କିଛି ବସ୍ତ୍ର ଭାଇ ମୋର ବିରକ୍ତ ଏ କଥା ମୋ କାନରେ ଭାଇ ବାଜିଛି ମୋ କାଳିକା କହୁଛି ମୋ ଖତିଆମା କହୁଛି ମୋ ଡିକ୍ସନାରୀ କହୁଛି ମୋ ପ୍ରଭୁଙ୍କ ଚରଣାମୃତ ପରାମୃତ ନାମାବଳୀ କହୁଛି ଜନ୍ମେ ଜନ୍ମେ ବୈଷ୍ଣବ କୁକୁର କଣ କୁକୁର ଏ ଦକ୍ଷିଣ ପଟେ ଦେଖୁଛନ୍ତି ପିଲା ତିନିଟା ବାଜି ବହିଛନ୍ତି ଗୋଟିଏ ବାଜି କୋଦା ଦାଢି ରଖିଛି ଆଉ 2 ଜଣ ବାଜି ବହିଛନ୍ତି ତାଙ୍କ ପାଖରେ 64 ମହନ୍ତ ଅଛନ୍ତି ଆଜ୍ଞା ଏଇ ଯୋଉ କୁକୁର କଥାଟି ଭାଇ ମୋର କହିଲା ଚେଷ୍ଟା ଗଲା ଦ୍ୱାପର ଗଲା ଇଏ ଦ୍ୱାପରରେ ଚେଷ୍ଟାର ଅଭିଷିକ୍ତ ଥିଲା କିଛି ଅପକର୍ମ କରିଥିଲା ତାକୁ ପ୍ରଭୁଙ୍କର ଅଭିଶାପ ହେଇଗଲା କହିଲା ମୁଖରେ ଯୋଉ କଥା ଉଚ୍ଚାରଣ କରିବା କଥା ନୁହଁ ତୁ ଯଦି କରୁଛୁ ତୁ ଜନ୍ମେ ଜନ୍ମେ କୁକୁର ହବୁ ବୋଲା ଦେଖବା ଯେତେବେଳେ ଅଭିଶାପ ପାଇଗଲା କୁକୁର ହେଇଗଲା କୁକୁର ହେଇକି ଚିନ୍ତା କଲା ଯେ ମୁଁ ମୁଠାର କୋଉଠି ପାଇବି ତାକୁ ଶୂନ୍ୟ ମାରି ହେଲା କହିଲା ରାଜା ନଦିଆ ନବଦ୍ୱୀପ ବଙ୍ଗଳା ଦେଶ ନଦିଆ ହଉଛି ସେଇଠି ଗୁରୁଦେବ ଅଛନ୍ତି ପୂଜ୍ୟସ୍ପଦ ରାଧାରମଣ ଦେବ ଜଗତର ଗୁରୁ ହଉଛନ୍ତି ରାଧାରମଣ ଦେବ ଯଦି ତୁ ତାଙ୍କ ପାଖରେ ପହଞ୍ଚିବୁ ତାହେଲେ ମୁକ୍ତ ତୋର ସମାପ୍ତ ହବ କୁକୁର କିଛି ଦିନ ଆଜ୍ଞା ବୁଲିଲା ବୁଲି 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 ଠିକଣା ପାଇଲା ଆଦେଶ ପାଇଲା ପହଞ୍ଚିଗଲା ନଦିଆ ନବଦ୍ୱୀପ ଖୋଜିଲା ରାଧାରମଣଙ୍କ ପୀଠ କୋଉଠି ବୁଲି ବୁଲି ଯାଇ ରାଧାରମଣଙ୍କ ପୀଠରେ ପହଞ୍ଚିଲା ଯେତେବେଳେ ପହଞ୍ଚିଲା ଦେଖିଲା ଏଇ ଗୁରୁ ଦାଢି ରଖିଛନ୍ତି ଏବଂ ପୂର୍ବ ଅଶ୍ୱତ୍ଥ ବସନରେ ବସିଛନ୍ତି ତାଙ୍କୁ ଯାଇ ଦେଖା କରିବି ଆଉ ଯେତେବେଳେ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି ଗୁରୁଦେବଙ୍କ ପାଖରେ ଗୁରୁଦେବ ଚାହିଁଦେଲେ ଆଜ୍ଞା ଚାହିଁଦେଲେ ନିଆଁ ଜଳିଯାଏ ଚାହିଁଦେଲେ ଭସ୍ମ ହେଇଯାଏ ଚାହିଁଦେଲେ ଅଯାଚିତ କୃପା ପ୍ରଭୁ ଯାଚିତ ତେଣୁ ଚାହିଁଦେଲେ ଗୁରୁଦେବ କହିଲା ଭାଗବତ ଏଇଠି ମନେ କହିଲା କହିଲା ଜୀବନରେ ଦୟା ଜାଲ ନାହିଁ ଉଦ୍ଭବ ସନ୍ଧାନ ଜୀବନରେ ଦୟା ଜାଲ ନାହିଁ ଉଦ୍ଭବ ସନ୍ଧାନ ଗୁରୁଦେବ କହିଲା ଆରେ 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 ଏଇଥିପାଇଁ ଯାଇଛି ବାବା ଠୁକାଉ ତାকে କହିଲା କୁକୁର ଜାଗା ନାଲି ଯିବ କାଲିକି ଯାଇକି ଗୁରୁଙ୍କ ପାଦକୁ ଚାଟିବ ସର୍ବପନ୍ନ ହେଇଗଲା ମତେ ଉଦ୍ଧାର କର ପ୍ରଭୁ ସେଇ ଦିନ ଠାରୁ କୁକୁରଟି ରାଧାରମଣଙ୍କ ପୀଠରେ ରହିଲା ଏ ପୁଅ ବର୍ଷେ ଗଲା 2 ବର୍ଷ ଗଲା 4 ବର୍ଷ 5 ବର୍ଷ 6 ବର୍ଷ 10 ବର୍ଷ ଗଲା 11 ବର୍ଷ ଗଲା 12 ବର୍ଷ ଯେମିତି ହେଲା କୁକୁର ମରିବ 12 ବର୍ଷରେ କୁକୁରଙ୍କର ଆୟୁଷ ହଉଛି 12 ବର୍ଷ 12 ବର୍ଷ ଯେମିତି ହେଲା ମାଲ କୁକୁରଟି ମରିଗଲା ଯେତେବେଳେ ମରିଗଲା ଅନ୍ତର କଥାକୁ ଯିଏ ଜାଣେ ସିଏ ହଉଛି ଅନ୍ତର୍ଯାମୀ କିଏ ସୁଦର୍ଶନ ଜଗନ୍ନାଥ ବଳଦେବ ସୁଦର୍ଶନ ଜଗନ୍ନାଥ ମହାପ୍ରଭୁ ଇଏ ହଉଛନ୍ତି ଅନ୍ତର୍ଯାମୀ ଆଉ ଅନ୍ତର୍ଯାମୀ କିଏ ସର୍ବଶ୍ରେଷ୍ଠ ହଉଛନ୍ତି ଗୁରୁଦେବ ସେ ଜାଣିଗଲେ କହିଲେ ମରିଗଲା ଜୀବଟା ଥଲା ତାର 10 ଏକାଦଶ କର୍ମ ଆମେ କରିବା ଏ କୁକୁର ବିମାର 10 ଏକାଦଶ କର୍ମ ହେଲା ଯୋଉଦିନ ଏକାଦଶ କର୍ମ ହେଲା ସେଦିନ ଗୋଟେ ଚିଠି ଲେଖିଲେ ଗୁରୁଦେବ କହିଲେ ବାପାରେ ଜଣେ ବସ୍ତ୍ରକୁ ଡାକିଲେ ଶିଷ୍ୟକୁ ଡାକିଲେ କହିଲେ ତୁ ଭାରି କାଳିଆ ଲେଖା ଲେଖୁ ଭାରି ମୋଟା ଲେଖା ଲେଖୁ ପେଟଟି ସାଇଜା ବାହାର କରୁଛୁ ମାରି ପକେଇଛୁ ଗେରିବା ବସ୍ତ୍ର ପିନ୍ଧିଛୁ ଭାରି ସୁନ୍ଦରିଆ ଲେଖା ଲେଖୁଛୁ ତୁ ଗୋଟେ କାମ କଲୁ ये चिठीटा मु तो हाथ दउछु नहीं जा हमरे जो गान जो आखवा खाई जो गान आ सब को कहि परिबेनी ये गान देखते कुकुर से कुला नि मोटर बडी अछि ए बस्ट लोक हां खोजिबी कुकुर नि बस्ट बडी कई पाउचतिया गुरुदेव
ଅଭିଯୋଗ କହୁଛନ୍ତି ଆଉ ଗଲା ଘର ମଗ ଜନ କହିଲା ଗର୍ବ ଗଜନ ନର ହରି ଗର୍ବ ନଷ୍ଟ ହନ୍ତି କାହାରି ଇଏ ବୈଷ୍ଣବ ଇଏ ମାରା ପକେଇ ଦେଖିବା କେତେ କେତେ ମାରା ପକେଇଛି ଏକ ନମ୍ବର ବୈଷ୍ଣବ ନା ଆଉ ଏଠୁ ଗଲା ପରେ ବାବା ଖାଲି ଫି ଫି କେତେଟା ଉଠି ଲାଗିବ ଏଠୁ ବସି ଦେଖିବେ ଠାକୁର ଜାଣିଗଲା ଆଉ କହିଲେ ଇଏ ଜଣକ ଗର୍ବ କଲା ମନରେ ଇଏ କି ବଢୁ ଡାକିଲେ କହିଲେ ବାବା ଯା ତୋ ଭାଇଟି ଚାଲି ଯାଇଛି ନିମନ୍ତ୍ରଣ କରି ଆସିଲୁ କିଏ ଯାଇ ନିମନ୍ତ୍ରଣ କରିଦେଲା ଯଥା ସମୟରେ ଆସି ପହଞ୍ଚିଲେ ପତ୍ର ଦିଆହେଲା ପ୍ରସାଦ ଦିଆହେଲା ପ୍ରଭୁଙ୍କ ଧୂଳି ପଢ଼ା ହେଲା ସେମାନେ ସବୁ ସେବା କଲେ ଯେତେ ସେବା ସରିଗଲା ଏଇ ଯୋଉ ପୁଅଟି ମା ପକେଇଛି ଯାଇ କୋଇଲି ମାରି ହେଇ ଠିଆ ହେଇଗଲା ଗୁରୁଦେବଙ୍କ ଆଗରେ ଗୁରୁ ପଚାରେ ଇଏ ପଳାଇଲୁ ନା ୟା ଭୁଲ ହେଇଗଲା ନା କଣ କଲୁ ଯାହା କହିଲୁ ଭୁଲ ପ୍ରଭୁ କହିଲେ ଭୁଲ କଲେ ଯଦି ବୈଷ୍ଣବ ହବୁ ଯା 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 এই যে উচ্ছিষ্ট পত্র পড়ি আজ যদি গোটা লেখা আনি পালন করি জন্মে জন্মে বৈষ্ণব হবু বলা লেখা ଆଉ ତାହେଲେ ଆଜ୍ଞା ପ୍ରଭୁ ଯୋଉ ବୈଷ୍ଣବ ମାନେ ଏ ଉଚ୍ଚିଷ୍ଟ ପାଦ କରି ବୈଷ୍ଣବ ହେଇଛନ୍ତି ଆମକୁ ଟିକେ ତାଙ୍କ ପାଦ ତଳେ ଶରଣ ମିଳୁ ବୈଷ୍ଣବ ଠାକୁର ଆମର ବୈଷ୍ଣବ ଠାକୁର ବୈଷ୍ଣବ ଠାକୁର
ଏ ଧନ ମଧୁର ମଧୁର ବଂଶୀରେ ଯେ ଏଇଟା ବୃନ୍ଦାବନ ନାଇଁ ଇଏ ବୃନ୍ଦାବନ ଯୋଉଠି ପାଇ ସେଠି ବୃନ୍ଦାବନ ନା ଏ ବୃନ୍ଦାବନ କେମିତି ହେଲା? ଏ ତ ବୃନ୍ଦାବନ ଇଏ କେମିତି ବୃନ୍ଦାବନ ହବ ରେ? କଲେ ଯାଇ ହବ ନା ଆଉ। ବାବୁ ଘର ହରିନାମ ହଉଛି ହରିନାମ କାର୍ଯ୍ୟକ୍ରମ ଚାଲିଛି ମୁଁ କହିନଥିଲି ହରିନାମ ଯେତେବେଳେ ଦରକାର ହଉଥିଲା ଯେତେବେଳେ ବାପ ମା ଭାଗା ପଡନ୍ତି କଣ କିରେ ଶୁଣୁ ହରିନାମ ଦରକାର ହୁଏ ଏଇଠି ବାପ ମା ଅନ୍ତିମ ସମୟରେ କିନ୍ତୁ ଧନ ଶୁଣ କିଏ ମରିବ ଲଙ୍କା ଯେତେ ପାଚି ପାଚିକା ଯିବ ରାଗ ବଢି ବଢିକା ଯିବ ଆଉ ଏତେ ସହଜରେ କଟିଯିବ ହରିନାମ ଗୋଟେ ଏମିତି ଅମୂଲ୍ୟ ଜିନିଷ ବାପ ମା ଘରେ ପାଇଲେ ଗରିଆକୁ ଡେରି ହେଲେ ପୁଅମାନେ କୀର୍ତ୍ତନିଆକୁ ଡାକି କହିବେ କୀର୍ତ୍ତନ କର ବୁଢିଆ ବଡ ଜଲ୍ଦି ମରିଯାଉ ନାଇଁ କିନ୍ତୁ ତ ପଛ କଥାଟା ମନେ ନଥାଏ ପୁଅର ଆଜି ମୋ ମା ମରିଗଲା ପରେ ମଶାଣିରେ ପଡ଼ି ଦେଇ ଆସିଲା ପରେ ଆଉ ଥରେ ସେ ଘର ଭିତରେ ସେ ଦୁଆର ମୋର ଛିଡ଼ା ହେଇ ପୁଅ ଝିଅଙ୍କ ପାଖରେ ବୋଉ ଡାକନା ପଡ଼ୋଶୀ ଏ ଧନ ଏ ଘରେ ସମସ୍ତେ ଅଛନ୍ତି।